ହାତରେ ତାଳ ସଜ ଆଉ ପିଠିରେ ପରିବାରର ବୋଝ। ଏ ଗରିବର ଦୁଃଖ ତା ସାଙ୍ଗକୁ ପିଲା ମୁହଁରେ ହସ ଟିକିଏ ଫୁଟାଇବା ପାଇଁ ଜିତ। ପିଲା ମୁହଁରେ ଟିକିଏ ଖୁସି ଦେବା ପାଇଁ ବାହାରି ପଡ଼ିଛି ସଂଘର୍ଷର ଯୁଦ୍ଧ ଭୂଇଁକୁ ଇଏ ବା ମା, ଯିଏ ଜନ୍ମ ଦିଏ ନିଜ ପେଟ ଖାଲି ରଖି ଯିଏ ସନ୍ତାନକୁ ଖୁଆଏ। ପିଲାର ପ୍ରତି ଅଳି ଅଝଟକୁ ହସି ହସି ସହେ। ପୁଅ କିମ୍ବା ଝିଅ ଆଖିରେ ଲୁହ ଦେଖିଲେ ତା ଆଖି ଓଦା ହୋଇଯାଏ। ଅଭାବ ଆଉ ଗରିବ ଗ୍ରାସ କଲେ ପରିବାର ଚଳାଇବା ପାଇଁ ନିଜେ ସଂଘର୍ଷ କରେ ଇଏ ବା ମା, ଯାହା ପାଇଁ ଦୁନିଆର ସବୁଠୁ ମୂଲ୍ୟବାନ ରତ୍ନ ତା ସନ୍ତାନ। ଥରେ ବିଳମ୍ବରେ ଘରକୁ ଫେରିଲା ପୁଅ, ଦାଣ୍ଡ ଦୁଆରେ ବାପା ବସିଥିଲେ ଆଉ ପୁଅକୁ ଦେଖି ପଚାରିଲେ ଏତେ ଡେରି ଯାଏ କୁଆଡ଼େ ଯାଇଥିଲୁ। ଖାଲି ସେତିକି ନୁହେଁ, ରାଗରେ ଗୋଟିଏ ଚଟକଣିଟିଏ ବସାଇଦେଲେ। ବାସ୍ ଏତିକି କଥାରେ ମାଆର କି ରାଗ। ତିନି ଦିନ ଯାଏ ବାପାଙ୍କ ସହ କଥା ହେଲାନି ମା। ସେଦିନ ରାତି ସାରା ପୁଅକୁ କୋଳରେ ଧରି ଲୁହ ଗଡ଼ାଉଥିଲା ମା। ସିଏ ବି ଥିଲା ଜଣେ ମା, ଆଉ ଇଏ ବି ଜଣେ ମା। ଏ ଦୃଶ୍ୟ ଦେଖିଲେ ଆପଣ ବି ବୁଝିପାରିବେ ମା କ'ଣ। ରାଜଧାନୀର ଧୁ ଧୁ ଖରାବେଳେ ଯେତେବେଳେ ଲୋକେ ତତଲା ରାସ୍ତାରେ ତ୍ରାହି ତ୍ରାହି ଡାକି ଘରମୁହାଁ ହେଉଛନ୍ତି, ସେତେବେଳେ ପେଟ ପାଇଁ ପରିଶ୍ରମ କରି ଝାଳୁଆ ଦେହରେ ରାସ୍ତା କଡ଼ରେ ବୁଢ଼ୀ ମାଉସୀ ବିକୁଛି ତାଳ ସଜ। ମୁଣ୍ଡ ଉପରେ ମୁକୁଳ ଆକାଶ, ଆଉ ଆକାଶରୁ ବର୍ଷୁଛି ଅଗ୍ନି। ହେଲେ ସେସବୁକୁ ଖାତିର ନକରି ଆଗେଇ ଚାଲିଛନ୍ତି ଏମାନେ, କାରଣ ସେମାନେ ଜାଣନ୍ତି ଦିନର ଟାଣ ଖରାକୁ ଡରିଗଲେ ଆଉ ଘରକୁ ଫେରିଗଲେ ରାତିରେ ଚୁଲି ଜଳିବନି। ପିଲା ଉପାସ ରହିବେ, ଆଉ ଏସବୁକୁ ଦେଖି କେମିତି ସହିପାରିବ ମା। ସତରେ ସୀମାହୀନ କଷ୍ଟ ଯାହା ଆଗରେ ମୁଣ୍ଡ ନୁଆଏ ସେ ହେଉଛି ମା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରେନ୍ଦ୍ର ଦାସଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ ଏ1 ଓଡ଼ିଆ।